ହ୍ୟାଲୋ ସାଙ୍ଗମାନେ, welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓକୁ। ଆଜି ମୁଁ ଆପଣମାନଙ୍କୁ ଦେଖିବି ଗାଁରେ ବେଙ୍ଗଳା କିପରି ହୁଏ, ମାନେ ବେଙ୍ଗଳା କରିବା ପାଇଁ କେତେଟା ଜାଗା ଦରକାର କି ବେଙ୍ଗଳା କିପରିକା ହୁଏ। ତ ଫାଇନାଲି ଆପଣ ଯେଉଁମାନେ ସହରରେ ଅଛନ୍ତି, ଆପଣ ତ ଜାଣିଥିବେ ଗାଁରେ ଆମର ୟୁନିକ୍ ଟାଇପ୍ର ବେଙ୍ଗଳା ହୁଏ। ଆଉ ସହରରେ ବି ହୁଏ। ସହରରେ ହୁଏ ମାନେ ମେସିନ୍ ଦ୍ୱାରା ହୁଏ, କିନ୍ତୁ ଗାଁରେ ବଳଦଙ୍କ ଦ୍ୱାରା ହୁଏ। ଆଉ ବଳଦଙ୍କ ଦ୍ୱାରା କେମିତି କରାଯାଏ, ତ ସେଇଟା ଆଜି ଆପଣଙ୍କୁ ମୁଁ ଦେଖେଇବି। ସେଥିପାଇଁ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ। ତ ଫାଇନାଲି ବେଙ୍ଗଳା ଯେଉଁଠି ହୁଏ, ମୁଁ ସେଇଠି ଆସିକି ପହଞ୍ଚି ସାରିଛି। ତ ଆପଣ ଦେଖିପାରୁଥିବେ ଏପଟେ ପାଳଗଦା। ତ ଏଇ ପାଳଗଦାରେ ବେଙ୍ଗଳା ଯେଉଁ ହେଇସାରିଲା ପରେ ପାଳଗଦା ଯାଏ। ତ ଆସିବେ ଏଇ ଗଦାଙ୍କୁ। ଏଇଟା ହେଉଛି ଧାନ ଗଦା। ତ ଏଇ ଧାନ ଗଦାକୁ ଆପଣ ଦେଖିପାରୁଥିବେ। ତ ଏଇ ଧାନ ଗଦାରେ ମାନେ ଧାନ କାଟିକି ଆଣିକି, ବାନ୍ଧା ହେଇକି ଆଣିକି ଏଇ ଉପରେ ଥୁଆଯାଏ। ତ ଆପଣ ଦେଖିପାରୁଥିବେ ବିଲ। ଏଇ ବିଲରୁ ମାନେ ଧାନ କଟାଯାଏ। ଧାନ କଟା ହେଇକି ଏଇଠି ଆଣି ଥୁଆଯାଏ। ତାପରେ ଏଇଠି ବେଙ୍ଗଳା କରାଯାଏ। ତ ଦେଖିପାରୁଥିବେ ତଳଟା, ଏଇ ତଳଟା ସଫା ହେବ। ସଫା ହେଇସାରିଲା ପରେ ଏଇଠି ବେଙ୍ଗଳା ହେବ, ମାନେ ମାଟିରେ ଲିପା ହେବ। ଲିପା ହେଇସାରିଲା ପରେ ଏଇଠି ବେଙ୍ଗଳା ହେବ। ଆଉ ବେଙ୍ଗଳା ହେଇସାରିଲା ପରେ ଏପଟେ ଦେଖିବ ପାଳଗଦା। ଏ ପାଳଗଦାରେ ନେଇକି ପାଳ ରୁଆ ସବୁ ରଖାହେବ। ତ ଏମିତି ଆମ ଗାଁରେ କିଛି ବେଙ୍ଗଳା ହୁଏ। ତ ଆପଣମାନେ ଦେଖିଲେ ଆମ ଗାଁରେ ବେଙ୍ଗଳା କିପରି କରାଯାଏ। ଆଉ ବେଙ୍ଗଳା ତ ଏବେ ହେଇନି। ବେଙ୍ଗଳା ଯେତେବେଳେ ହେବ, ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସ ଭିଡ଼ିଓ ଦେଇଦେବି। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓକୁ ଏବେ ଲାଇକ୍ କରିନାହାନ୍ତି, ଲାଇକ୍ ଟେ କରନ୍ତୁ। ଆଉ ମୁଁ ଯଦି କହିବି, ଆମ ଗାଁରେ ଏବେ ଧାନ କଟା ଶେଷ ହେଲା ପରେ ଫସଲ କରାଯାଏ, ଯାହାକି ବାଇଗଣ, ଟମାଟୋ, କାକୁଡ଼ି, ଝୁଲଣ ସବୁ ପ୍ରକାର ଫସଲ କରାଯାଏ। ଯାହାକି ଶାଗ ବି, ଫାଷ୍ଟ ଶାଗ କରାଯାଏ। ଶାଗ ମାନେ ଉପୁଡ଼େଇକି ଖାକି ସରିଲା ପରେ ତାପରେ ସବୁ ଜହ୍ନି ଝୁଲଣ ଲଗାଯାଏ। ତ ଚାଲନ୍ତୁ, ମୁଁ ଦେଖେଇବି ମାନେ କେଉଁଠି ସବୁ ଲଗାଯାଏ ଜହ୍ନି ଝୁଲଣ। ତ ଏପଟେ ଆପଣ ଦେଖିପାରୁଥିବେ ବାଇଗଣ ଗଛ ଏବଂ ଶାଗ ଗଛ ଲାଗି ସାରିଲାଣି। ଏଇଠୁ ମାନେ ବାଇଗଣ ଗଛ ଯିବ ଏଇ ଜାଗାକୁ। ତ ଏପଟେ ଦେଖନ୍ତୁ, ଶାଗ ଗଛ ଲାଗିଛି। ଏଇ ଶାଗ ଗଛ ଗୁଡ଼ାକ ଉପୁଡ଼ା ସଇଲେ ଏହି କାନ୍ଥରେ ଲାଗିବ ବାଇଗଣ ଗଛ, ଟମାଟୋ ଗଛ ସବୁ। ଆଗ ରସୁଣ ଗଛ ବି ଲାଗୁଥିଲା ଆଗରୁ, ଏବେ ରସୁଣ ଗଛ ଛାଡ଼ି ଦେଇଛନ୍ତି। ଏବେ ଲାଗିବ ବାଇଗଣ, ଟମାଟୋ, କଲରା ସବୁ, ଲଙ୍କା ଗଛ ବି ଲାଗିବ। ତ ଏମିତି ଭାବରେ ଲାଗିବ। ଆଜି ଆମ ଘରକୁ କୁଣିଆ ଆସିଛନ୍ତି। ଆଉ କୁଣିଆଙ୍କ ପାଇଁ କ'ଣ ସବୁ ରୋଷେଇ ହେଇଛି, ତ ଚାଲନ୍ତୁ ଦେଖିବା। ଆଉ କ'ଣ ସବୁ ମାନେ ଘରେ କରୁଛନ୍ତି, ଚାଲନ୍ତୁ ଦେଖିବା। ଏବେ ମୁଁ ଆସିଛି ବାରିପଟକୁ, କାହିଁକିନା ଘରେ କୁଣିଆ ଅଛନ୍ତି ଆଉ କୁଣିଆଙ୍କ ସାମ୍ନାରେ ଭିଡ଼ିଓ ବନେଇବାକୁ ମୋତେ ଭାରି ଲାଜ। ତ ସେଥିପାଇଁ ମୁଁ ବାରିପଟୁ ଆସିକି ଭିଡ଼ିଓ ବନାଉଛି। ତ ଚାଲନ୍ତୁ, ଏବେ ଘରକୁ ଯିବା ଆଉ ଘରେ ଦେଖିବା କ'ଣ ସବୁ ବନା ହେଇଛି। ତ ଚାଲନ୍ତୁ। ତ ଫାଇନାଲି ସାଙ୍ଗମାନେ, ମୁଁ ଏବେ ଘରେ ଆସିକି ପହଞ୍ଚି ସାରିଛି। ତ ଆପଣ ଦେଖିପାରୁଥିବେ ଆମର ପାସ୍ ହେଇଛି। ତ ଚାଲନ୍ତୁ, ପାସ୍ ଦେଖିପାରୁଥିବେ, ଏପଟେ କାଜୁ ପଡ଼ିଛି, କିସମିସ୍ ପଡ଼ିଛି। ଆଉ ଏଇ ପାସ୍ଟା ବହୁତ ଭଲ ବି ଦେଖାହେଉଛି ଆଉ ବହୁତ ଭଲ ବାସ୍ନା ବି ହେଉଛି। ତ ଚାଲନ୍ତୁ, ପାସ୍କୁ ଟିକେ ଖାଇବା ଆଉ ତା'ର ଟେଷ୍ଟ କେମିତି ହେଇଛି ମୁଁ ଆପଣଙ୍କୁ କହିବି। ତ ଦେଖିପାରୁଥିବେ, ମୁଁ ଏବେ ଚଟକିକୁ ଆଣିଛି ଆଉ ଚଟକିକୁ ଆଣିକି ଚାମଚଟେ ବି ଆଣିଲି। ଚାମଚ ଆଣିକି ଚାଲନ୍ତୁ ଟେଷ୍ଟ କରିବା। ତ ଫାଇନାଲ୍ ମୁଁ ଟେଷ୍ଟ କଲି ଆଉ ଭାଇ, ବହୁତ ଭଲ ହେଇଥିଲା। ତ ସବୁ ଯାକ ଚଟକିରୁ ମୁଁ ଖାଇବା ଷ୍ଟାର୍ଟ କଲି। ତ ସାଙ୍ଗମାନେ, କୁଣିଆଙ୍କ ପାଇଁ ହେଇଥିଲା, କିନ୍ତୁ ମୁଁ ଫାଷ୍ଟ ଖାଇଦେଲି। ଆଉ ଏପଟେ ଦେଖିବାକୁ କୁଣିଆଙ୍କ ପାଇଁ ଥୁଆ ହେଇଛି ସବୁ ଜଳଖିଆ, କିନ୍ତୁ ମୁଁ ଏପଟେ ଗୋଟେ ସେଉ ଫାଳଟେ ଆଣିକି ତାକୁ ବି ଖାଇବା ଷ୍ଟାର୍ଟ କଲି। କିନ୍ତୁ ଯାହା ହେଇଥିବ, ମୁଁ ଫାଷ୍ଟ ଖାଇବି, ତାପରେ ଯିଏ ଖାଇବା କଥା ଖାଇବ। ତାପରେ ଆପଣ ଦେଖିପାରୁଥିବେ, ମୁଁ ସେଉ ଫାଳଟା ଖାଇସାରିଲା ପରେ ଯେମିତି ବାହାରକୁ ଆସିଲି, ଏପଟେ ମାନେ ଆମ ଘର ପଡ଼ୋଶୀ ତାଙ୍କର ଘର କାମ ବି ଷ୍ଟାର୍ଟ କରିଦେଲେଣି। ଆଉ ଦେଖିପାରୁଥିବେ, ଏପଟେ ତଳେ ମାନେ ପଥର ଗୋଡ଼ି ପକେଇକି ସିମେଣ୍ଟ ପକେଇ ଦେଇଛନ୍ତି। ତାପରେ ରଡ଼ ବାନ୍ଧା ହେଲେ ତାପରେ ଘର କାମ ବି ଷ୍ଟାର୍ଟ ହେବ। ତ ଦେଖିପାରୁଥିବେ, ଏପଟେ ସବୁ ପଟେ ସିମେଣ୍ଟ ପକାଯାଇଛି, କିନ୍ତୁ ଏଇଟା ଛାଡ଼ିକି ଏଇଟା ସିମେଣ୍ଟ ପଡ଼ିନି। ଆଉ ସବୁ ଗାତରେ ସିମେଣ୍ଟ ପଡ଼ିଯାଇଛି। ତ ଏଇଟା ପଡ଼ିଯାଇଛି, ଏଇଟା ପଡ଼ିଯାଇଛି, ଏଇଟା ପଡ଼ିଯାଇଛି, ପୁଣି ଏଇଟାକୁ ଏପଟ କାନ୍ଥଟା ପଡ଼ିଯାଇଛି। ତ ସିମେଣ୍ଟ ତ ପଡ଼ିଯାଇଛି। ପୁଣି ତାଙ୍କର ଆଜି ବାଲି ଆସିଥିଲା। ତ ଚାଲନ୍ତୁ ଦେଖିବେ କେତେ ଟ୍ରିପ୍ ବାଲି ଆସିଥିଲା। ତ ବର୍ତ୍ତମାନ ଦେଖିପାରୁଥିବେ, ଏଇଠି ଦୁଇ ଟ୍ରିପ୍ ଟ୍ରାକ୍ଟରରେ ଆସିକି ବାଲି ପଡ଼ିଛି। ଆଉ ଏଇ ଟ୍ରାକ୍ଟରରେ ବାଲି ପଡ଼ି ସାରିଲା ପରେ ଟାଙ୍କରା ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଏଇଠି ଗୋଟେ ଟ୍ରିପ୍ ବି ପଡ଼ିଛି ଆଉ ଏପଟେ ଦୁଇ ଟ୍ରିପ୍ ପଡ଼ିଛି, ଯେମିତି ତିନି ଟ୍ରିପ୍ ପଡ଼ିଛି। ଟାଙ୍କରା ଦେଖନ୍ତୁ, ଟାଙ୍କରା ଏପଟେ ଦେଖନ୍ତୁ, ସିଏ ଯାଉଛି ଖେଳିବା ପାଇଁ। ତ ସାଙ୍ଗମାନେ ଦେଖନ୍ତୁ, ପପା ଏପଟେ ମୁରୁଜ ପକାଉଛି। ଏମିତି ଭାବରେ ପକାଉଛି କି ଯେମିତି ସିଏ ଗୋଟେ ମୁରୁଜ ଆର୍ଟିଷ୍ଟ। ଦେଖିଲା ଆସିକି ତାକୁ ମୁରୁଜ ଆସୁନି, ହେଲେ ବି ବହୁତ ସୁନ୍ଦର ଭାବରେ ପକାଉଛି। ତ ତା ପକାକୁ ଦେଖିକି ମୋତେ ବି ଟିକେ ଇଚ୍ଛା ହେଲା ପକାଇବାକୁ, କିନ୍ତୁ ମୋ ହାତରେ ତ ଟିକେ ବି କୁଆଡ଼େ ମାନେ ତ କ'ଣ ମୁରୁଜ ବାହାରିବନି। ମୁଁ କେମିତି ପକେଇବି? ମାନେ ମୁରୁଜ ଧରିଦେବି, କିନ୍ତୁ ତଳକୁ ଗଳିଲା ଆସିକି ମୋ ହାତରୁ ମେଞ୍ଚ ଭାବରେ ଗଳିଯିବ କି ଟିକେ ଟିକେ ଗଳିବ, ହେଇଟା ମୁଁ ଜାଣିପାରିବିନି। ତ ଦେଖିପାରୁଥିବେ, ଏପଟେ ପପୁ ଭାଇ ମୁରୁଜକୁ ବହୁତ ଭଲ ଭାବରେ ପକଉଛି। ଆଉ ଆପଣଙ୍କୁ ମୁରୁଜ ପକା ଆସୁଛି କି ନାହିଁ, ଟିକେ କମେଣ୍ଟରେ କହିବେ। ତ ଦେଖିପାରୁଥିବେ, ଏପଟେ ପପୁ ଭାଇ ବହୁତ ଭଲ ଭାବରେ ମୁରୁଜ ପକଉଛି। ଆଉ ପପୁ ଭାଇର ଏଇ ମୁରୁଜ ପକାକୁ ଆପଣ କେତେ ଦେବେ, 10ରୁ କେତେ ଦେବେ, କମେଣ୍ଟରେ ଟିକେ କହିବେ। ତ ଫାଇନାଲି ସାଙ୍ଗମାନେ, ଆଜିର ବ୍ଲଗ୍ ଭିଡ଼ିଓଟାକୁ ଏଇଠି ଶେଷ କରିବା। ଆଜି ତ ସେମିତି କିଛି କୁଆଡ଼େ ବୁଲି ଯାଇନଥିଲି ଆଉ ଆଜି ସେମିତି ହିଁ ବ୍ଲଗ୍ଟା ବନେଇଦେଲି। ଆଉ ଆପଣମାନଙ୍କୁ ବ୍ଲଗ୍ଟା ଯଦି ଟିକେ ଭଲ ଲାଗେ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ଟେ କରିଦେବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଇଠାରେ ଶେଷ କରିବା। Bye bye.